ଜୁଲାଇ 7ରୁ ଆରମ୍ଭ ହେବ ନୂଆ ଯୋଜନା। ସବୁ କୃଷକ ବା ଚାଷୀମାନଙ୍କୁ ମିଳିବ ଟଙ୍କା। ଏଥିପାଇଁ କରିବାକୁ ହେବ ଫାର୍ମର ରେଜିଷ୍ଟ୍ରେସନ। ଆସନ୍ତୁ ଜାଣିବା ପୁରା ଖବର। ରେଜିଷ୍ଟ୍ରେସନ ଆରମ୍ଭ ହେବ ଜୁଲାଇ 7ରୁ। ଏଥିପାଇଁ ଦରକାର ଜମିର ପଟ୍ଟା ରେକର୍ଡ, ନିଜ ନାମ ଏବଂ ବାପାଙ୍କ ନାମ, ଏହିସବୁ ନେଇ ଏକ ଡକୁମେଣ୍ଟ ରେଡି ହେବ। ରେଜିଷ୍ଟ୍ରେସନ ପରେ ସବୁ ଡାଟା ଅନଲାଇନରେ ରହିଯିବ। ଏହା ସହ କୃଷକମାନଙ୍କୁ ଏକ ୟୁନିକ୍ ନମ୍ବର ଥିବା ଗୋଲ୍ଡେନ କାର୍ଡ ଦିଆଯିବ, ଯେଉଁଥିରେ କୃଷକମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ରହିଥିବ। ରେଜିଷ୍ଟର ନ କଲେ ଡିସେମ୍ବର ମାସ ପରେ ମିଳୁଥିବା କିସ୍ତି ଟଙ୍କା ମିଳିବ ନାହିଁ। ରାଜସ୍ୱ କୃଷି ଏବଂ ବ୍ୟାଙ୍କ ସଖୀମାନଙ୍କୁ ମୋବାଇଲ ୱେବ୍ ଜରିଆରେ ଆପ୍ଲାଏ କରିବାର ଶିକ୍ଷା ଦିଆଯାଉଛି। ଏହାଦ୍ୱାରା କୃଷକମାନେ କୃଷି ଲୋନ୍, ଫସଲ ବୀମା, ଜରୁରୀକାଳୀନ ସହଯୋଗ ପାଇପାରିବେ। ପିଏମ୍ କିଷାନ ଯୋଜନାରେ 18ତମ କିସ୍ତି ଟଙ୍କା ସେମାନଙ୍କୁ ମିଳିବ, ଯେଉଁମାନେ ଏହି ରେଜିଷ୍ଟ୍ରେସନ କରିଥିବେ। ନ୍ୟୁଜ୍ ଅନୁଯାୟୀ, ଜିଲ୍ଲାପାଳଙ୍କ ଅଣ୍ଡରରେ 11 ଜଣିଆ କମିଟି ବନାଯାଇଛି। ଏଥିରେ କୃଷି ଉପାଧ୍ୟକ୍ଷ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ସହିତ ତହସିଲରେ ମଧ୍ୟ କମିଟି ପ୍ରସ୍ତୁତ କରାଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ରାସନ କାର୍ଡ ବିଷୟରେ ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।